ମୁଣ୍ଡ ଛୁଇଁ କହୁଛି ବ୍ୟାଟ୍ ଧରି ଜଣେ କିନ୍ତୁ ଠିଆ ହେଇଥିଲା ଆଉ ଜଣେ ବୋଲିଂ ଠିଆ ହେଇଥିଲା। କାହାକୁ ଜଣକୁ ଦେଖିନି କାହାକୁ ଦେଖିନି ବୋଲିଂ ଟାଇପ୍ର ଓପୋ ଓପୋ ରେନୋ 12 ଦେଖନ୍ତୁ ଲୋକେସନ ଆମର କେତେ ବଢିଆ। କୁକୁଡ଼ା ପାଇଁ ଯାଉଛୁ ଆମେ ବର୍ତ୍ତମାନ ରେଡି ପୁରା ନୂଆଗାଁ ଜଗନ୍ନାଥପୁର ନୂଆଗାଁ ଆଉ ଆମେ ଯାଉଛୁ ବର୍ତ୍ତମାନ ସେଇ ଜାଗାକୁ କୁକୁଡ଼ା ପାଇଁ। କୁକୁଡ଼ା ନେଇକି ଆସିବୁ କଣ କେମିତି ନେଇକି ଆସିବୁ ଦେଖିବୁ। ଆମ ପିଲାମାନେ ରେଡି ହେଇକି ପିସି ପାଇଁ ଦେଖନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯାଉଛି ଛେଳି କୁକୁଡ଼ା ଇଏ ପାଇଁ ଇଏ ମାଛ ପାଇଁ ଏ ଗାଁ ପୁରା ଆମର ଫେମସ୍ ଏପଟେ ଯାହା ଘରେ ଘରେ କୁକୁଡ଼ା କୁକୁଡ଼ା କଣ କୁକୁର କହିଦେଇଛି କୁକୁର ବି ଅଛି କୁକୁର ଖିଆଯିବନି। ହଂସ କୁକୁଡ଼ା ଏ ଦେଖ ଘରେ ଘରେ କୁକୁଡ଼ା ସମସ୍ତଙ୍କ ଘରେ କୁକୁଡ଼ା କାହାକୁ କିଛି କହିବନି। ଏଇ କୁକୁଡ଼ା କତ କହିବି ପୁରା କୁକୁଡ଼ା ପାଇଁ ପୁରା ଫେମସ୍ ନା ସବୁ ପ୍ରକାର କୁକୁଡ଼ା ଦେଶୀ କଣ କହୁଛନ୍ତି ମାନେ ଭଲ ଲାଗେ କଣ ଆମ ସେପଟ କୁକୁଡ଼ା ଭଲ ଲାଗେ ନା ଏଠି ଆସି କୁକୁଡ଼ା ନେବା ପାଇଁ ଭଲ ଲାଗେ? ଏଠି ଭଲ ଲାଗେ ନାଇଁ ଭଲ ଲାଗେ। ଦେଖିବା ଆଜି ତ ଯାଇଛି କୁକୁଡ଼ା ପୁରା ଦେଖିବା କଣ କେମିତି ଟେଷ୍ଟ କରୁଛି କହୁଛି ମିଛଟା ଅଧିକା ଖାଇବେ କହୁଛି ଜାଗାଟା ଦେଖନ୍ତୁ ପୁରା ମସ୍ତ ଜାଗା ପୁରା ବଢ଼ିଆ ହେଇଛି। ଆଜି ଫିଷ୍ଟଟା ପୁରା ଜମିବ ପୁରା ଦେଖନ୍ତୁ। ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଖାଲି ଦେଖିଲେ ହବନି ନା କଣ ଲାଷ୍ଟ ଦେଖନ୍ତୁ ବର୍ତ୍ତମାନ ଆମେ ସେ ଗାଁ ଭିତରେ ଯାଉଛୁ ଯୋଉଠି କୁକୁଡ଼ା ଫେମସ୍ ଗାଁ ପୁରା ମାନେ ଭଲ ଭଲ କୁକୁଡ଼ା ମିଳିବ ଏଠି ଚାଲିଛୁ ବର୍ତ୍ତମାନ। ରେଡି କୁକୁଡ଼ା ଏଇଠି କେହି ରଖୁନାହାନ୍ତି ଦୋକାନ ପାଖରେ କୋଉଠି କହିଲେ ଏଇଠି। ଚାଲ ବର୍ତ୍ତମାନ ଚାଲିଛୁ କୁକୁଡ଼ା ପାଇଁ। ଆଗରେ ମୁନୁ ପଛରେ ଲିପୁନି। ଆମେ ଏଇଟା କେଉଁ ଗାଁ? ନୂଆ ଗାଁ ଆସିଛୁ କୁକୁଡ଼ା ପାଇଁ। ଏଇଟା ପୁରା କୁକୁଡ଼ା ପାଇଁ ଫେମସ୍ ପୁରା ଦେଶୀ କୁକୁଡ଼ା ଆଉ ଆମର ଅଷ୍ଟ୍ରେଲିଆ ବୁଲା ଫିଷ୍ଟଟା ଆଜି ହେବ ପୁରା ଜବରଦସ୍ତ। ଆସିଛୁ ଦୁଇ ଜାଗା ନାହିଁ କୁକୁଡ଼ା ମନେ କଲେ ଆଜି ପଚାରୁଛୁ। ଫାଇନାଲ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ସେଇଠି ଯୋଉଠି କୁକୁଡ଼ା ମିଳିବ ଆମକୁ ରେଡି ଦେଖନ୍ତୁ। ଫିଷ୍ଟଟି ଆଜି ପୁରା ଜବରଦସ୍ତ। କାହିଁ ରେଡି ଗଞ୍ଜ ନା ପେଣ୍ଠି ଏଇଟା ଗଞ୍ଜ ତ ଗଞ୍ଜ ରେଡି ହେଇଛି ପୁରା ରେଡି ଗଞ୍ଜ ପୁରା ରେଡି ହେଇଛି ନାଲା ଗଞ୍ଜ ମାନେ ବି ଟିକେ ଦେଖିନି ହଉନି କୁକୁଡ଼ା କୁକୁଡ଼ାଟି ବେଶୀ ବଡ଼ ଏଇଟା ଖରା ଫିଷ୍ଟି ଆଜି ପୁରା ଉଡ଼ିବ ପୁରା ଚଷମା ଚୁ ନାଲା ଗଞ୍ଜା ପଇସା ଟିକେ ଦେଖିଦେନି ପଇସା କେମିତି 150 ଟଙ୍କା ଅଛି ମାତ୍ର 150 ଟଙ୍କା। ଦୁଃଖ କରୁଛୁ କି ଛୋଟୁ ଯାଉ ଶହେ ଖଣ୍ଡ ଫାଇନାଲ ମୁଣିରେ ଚାଲରେ ରେଡି। କୁକୁଡ଼ା ପଳେଇ ଆସିଲା ଏବେ ରେଡି। ଆମେ ପହଞ୍ଚିଗଲୁ ଆସିକି ଆମ ଲକ୍ଷ୍ୟ ସ୍ଥଳରେ। ଦେଖିବା ପିଲା ସବୁ ଅଛନ୍ତି କି ନାହାନ୍ତି ଆମ ମୁଣ୍ଡ ଖରାପ ହେଇଗଲାଣି କଣ ଏରିଆ ପୁରା ଫାଙ୍କା ପିଲା ସବୁ ପଳେଇ ଯାଇଛନ୍ତି ଟେନସନ ଆମ ମୁଣ୍ଡ
ପିଲା ସବୁ କେହି ନାହାନ୍ତି, ଜାଗା ପୁରା ଫାଙ୍କା। ଆମେ ବର୍ତ୍ତମାନ କୁକୁଡ଼ା ଧରି ବସିଛୁ। ସବୁ ରେଡି। ଆମେ ଆସି ପହଞ୍ଚିଲା ଭିତରେ ପିଲା ଆମର ସବୁ ରେଡି କରିଦେଇ ସାରିଲେଣି। ବର୍ତ୍ତମାନ କୁକୁଡ଼ା ଆସି ପହଞ୍ଚି ଯାଇଛି ରେଡି ପୁରା। ବନା ତାକୁ ଧରିଲାଣି ପୁରା, ତା ବେକକୁ ଧରିଲାଣି ମୁଡ଼ିବ। ଏପଟେ ଗରମ ପାଣି ପଳେଇ ଆସିଲାଣି, ବବୁଲ ନେଇକି ଆସୁଛି ଗରମ ପାଣି। ସନା ଅଛି, ମ୍ୟାନେଜର ଅଛି ରେଡି। ବର୍ତ୍ତମାନ ଆମର ଗରମ ପାଣିରେ ବୁଡ଼ା ହେଉଛି କୁକୁଡ଼ା। କ'ଣ ହେଇଛି? ନାଇଁ ନାଇଁ ରେଡି ପୁରା ଫିଷ୍ଟ ହେବ ବର୍ତ୍ତମାନ। ଜାଗା ଲୋକେସନ ଚାଲିଛି ବର୍ତ୍ତମାନ। କୁକୁଡ଼ା ଚଲାଚଲି ପୁରା ଆମର ରେଡି। ସମସ୍ତେ ଆମେ ମିଶିକି ଚାଲିଛୁ, ମନା ମୁଁ ମନୁ ଆଉ ଚଲା ହେଉଛି ପୁରା ରେଡି। କୁକୁଡ଼ା ପୁରା ଝୁଲୁଛି ଫାସି ଦେଲା ଭଳିଆ, ଦି ଫଡ଼ିଆ ଧରି ଝୁଲା ହେଉଛି ତାଙ୍କର। କାହ୍ନା ଆଇଲା ବର୍ତ୍ତମାନ, କୁକୁଡ଼ା ତା ଦାୟିତ୍ୱ ବର୍ତ୍ତମାନ ତାକୁ ଦେଇଦିଅ, ସେ ତାର ଛାଲୁ। ମଜା ଗୋଟେ ଅଲଗା ଫିଷ୍ଟ। ସନା କ'ଣ କହୁଛୁ କହ, ବନେଇ ପାରିବୁ ତ? ବର୍ତ୍ତମାନ ରେଡି ହେଇଯାଇଛି କୁକୁଡ଼ା। ବର୍ତ୍ତମାନ ପୁଡ଼ା ହବ। ବର୍ତ୍ତମାନ ପୁଡ଼ା ଚାଲିଛି। ଚାଲୋ ଚାଲ ପୁରା କାର୍ଯ୍ୟକ୍ରମ ଚାଲିଛି। ଚାଲୋ ଚାଲ ରେଡି। ସେନା ପୁଡ଼ିଲେ କ'ଣ ହବ ରେ? ଟିକେ ଚମ ଅଛି, ରୁମ ଯୋଉ ଟିକେ ଟିକେ ଅଛି, ସେଟା ଛାଡ଼ିଯିବ। ସେଟା ପୁଡ଼ି ହେଇଗଲେ ରହିଲା ଆଉ ନା। ତାପରେ କୁକୁଡ଼ା ନିଆଁ ଉଡ଼ିଲା। ଚାଲୋ କଦଳୀ ପତ୍ର ଉପରେ ବର୍ତ୍ତମାନ କୁକୁଡ଼ା ରହିଲା। କୁକୁଡ଼ା ବର୍ତ୍ତମାନ ବନାଯିବ। କୁକୁଡ଼ା ଚାଲିଛି, ରେଡି ହେଇଗଲାଣି ବର୍ତ୍ତମାନ। ଚିକେନ ପୁରା କଟାକଟି ପୁରା ରେଡି ହେଇଗଲାଣି। କେତେଟା ବାଜିଲାଣି? ଟାଇମ୍ 2:30 ପାଖାପାଖି ହେବ। ଦି ପରୀକ୍ଷା ହେବ ନା ରାତିରେ? ସନ୍ଧ୍ୟା ଖିଆ ହେବ। କଟାକଟି ପୁରା ରେଡି। ଚିକେନ ବର୍ତ୍ତମାନ ଭଲ ଭାବରେ ଫ୍ରେଶ୍ କରି ଧୁଆ ହେଇଗଲା। ବୁଲାଟେ କୁକୁଡ଼ା ମାନେ ପୁରା ଚିକେନଟା ବଢ଼ିଆ ହେବ ନିହାତି। ଆଳୁ କଟା ହେଇଗଲା, ବର୍ତ୍ତମାନ ଧୁଆ ହେବ। ଚିକେନ ରେଡ଼ି ରେଡ଼ି। ବର୍ତ୍ତମାନ ଚୁଲି ପୁରା ରେଡ଼ି ହେଇଯାଇଛି। ସେଠି ଆମର ଚାଲିଛି ଚୁଲି ଖୋଳାଖୋଳି ରେଡ଼ି ପୁରା ଆମର ଚାଲିଛି। ତେଲ ପଡ଼ିଯାଇଛି। ରୁଷିଆ ମୁନୁ ବର୍ତ୍ତମାନ ରେଡ଼ି। ତେଲ ପଡ଼ିଯାଇଛି, ପିଆଜ ପକେଇ ଦିଅ, ମସଲା ପକେଇ ଦିଅ, ରେଡ଼ି ତୁ କହନା ହେଲା। ପଡ଼ିଯାଇଛି ରେଡ଼ି। କିଛି କଳାଟେ ଠିକ୍ ଅଛି ଠିକ୍ ଅଛି। ବର୍ତ୍ତମାନ ରେଡ଼ି ହେଇଯାଇଛି। ମସଲା ଚାଲିଛି, କଷା କଷି ରେଡ଼ି। କ'ଣ ହେଇଛି? ଧୂଆଁ କେମିତି? ଧୂଆଁରେ କ'ଣ କେମିତି ଫିଲ୍ ହେଉଛି? ବବୁଲ ଭଲସେ ରାନ୍ଧିବୁ ତ? ମଟନ୍ ଟାଇପ୍ର ପୁରା ରେଡ଼ି ପୁରା। ବର୍ତ୍ତମାନ ବନା ମନକୁ ଦୁଃଖ ମୁଁ ବୁଝିପାରୁଛି। ତାଙ୍କ ପାଇଁ କିଛି ଗୋଟେ କ'ଣ ଥଣ୍ଡା ଗୋଟେ ଥମ୍ସଅପ୍ ଦରକାର ହେଉଛି। ମୁଁ ପିଲାଙ୍କୁ ପଠେଇଛି, ଥମ୍ସଅପ୍ ଦୁଇଟା ନେଇକି ଆସି ତାଙ୍କ ପାଇଁ। ମସଲା କଷା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିକେନ ପଡ଼ିବ, ତା ସହିତ ଆଳୁ ମିଶେଇକି ପକେଇଦେବ। ଅଲଗା ପକେଇବ? ହଉ ଠିକ୍ ଅଛି। ହାଲକା ହାଲକା ଗୁଳେଇ ଦିଏ, ଏକା ସାଙ୍ଗେ ଗୁଳେଇବା ପାଇଁ ପ୍ରୋବ୍ଲେମ୍ ହେବ। ରେଡ଼ି ବର୍ତ୍ତମାନ। ଚିକେନ ପୁରା ପଡ଼ିଯାଇଛି ପୁରା। ୟା ପରେ ହେବ ମାଟି ହାଣ୍ଡି ମଟନ୍। ଏଇଟା ଯଦି ଭଲ ଟେଷ୍ଟ ହେଲା, ୟା ପରେ ହେବ ମାଟି ହାଣ୍ଡି ମଟନ୍। ନା କ'ଣ ବି ମାଟି ହାଣ୍ଡି କରିବା ନା ଖାଲି ମଟନ୍ ଥରେ ଆଣି କରିବା ନା କ'ଣ? ମନୁ ମନୁ କ'ଣ କରିବା ରେ? ବର୍ତ୍ତମାନ ମସଲା ପଡ଼ି ପୁରା ରେଡ଼ି ହେଇଯାଇଛି, ଘଣ୍ଟା ଘଣ୍ଟି ହେଇଯାଉଛି। ବର୍ତ୍ତମାନ ତୁ କ'ଣ ଦେଖିକି କହିଦେଉଛୁ ଲୁଣ ଅଧିକା ହେଇଛି? ସେ କ'ଣ ଦେଖିକି କହିଦେଲାଣି ଲୁଣ ଅଧିକା ହେଇଛି? ଚିକେନ ଟିକେ ହାଲକା ହାଲକି କଷା କଷି ହେଇଗଲାଣି ବର୍ତ୍ତମାନ। ଟିକେ ଜଷ୍ଟ ଟିକେ ଗରମ କିନ୍ତୁ ପ୍ରବଳ ହେଉଛି। ହେଉଛି ଏ ଯାଅ ଟିକେ ପାଣି ନେଇ ଆସିବ ରେ ଏଇଠି। ବର୍ତ୍ତମାନ କଷା କଷି ପ୍ରାୟ ପାଖାପାଖି ଅଧା ଅଧି ହେଲାଣି। ଆଳୁ ପଡ଼ିଲାଣି ଟିକେ, କଷା କଷି ଚାଲିଛି। ବୁଲିରେ କଷ୍ଟ କରୁଛନ୍ତି ବର୍ତ୍ତମାନ। ଇଏ ପିଲା ସବୁ ଉପରେ ରେଡ଼ି କରୁଛନ୍ତି। ଫାଇନାଲି ରୋଷେଇ ସରି ଆସିଲାଣି। ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ପ୍ରାୟ କଷା।
बर्तमान बबुल टे मत काढ़ी दो टेस्ट करी देखिए कौन केमती होती रेडी करमी केते कि ना देखी कहमी केमती कौन होती फुंकी दब बबुल मत माने विश्वास करो सतर मटन टाइप रो जबरदस्त टेस्ट कलर देखी जानी पड़ो कौ भाई है पूरा माइंड बर्तमान चिकन तरकारी रेडी पूरा ओके वाह कलर देखी जानी पड़ो टेस्ट कौड़ा हो फाइनल रिव्यू करा जो खिया से पूरा रेडी है छात उपर बस खाऊ समस्त पूरा बढ़िया मजा हो देख सब रेडी आम चिकन आना मनु सब खाऊ पूरा बढ़िया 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 पीस पूरा देख एक नंबर पूरा बहुत सुंदर बहुत टेस्ट है माने पूरा मस्त पूरा एक नंबर पीस देखो ओ बबुल पड़िया तू खाई साइलुई को एबे कोरा टेस्ट है सत बे घरे पूरा मटन पूरा ताटू सब खाई दिला चिकन माने मटन ठू भी भलो हितला तो माने देखि परथु मटन ठू भी बढ़िया हितला माने जानि परथु कोउला कहिना हम भलो कुकुडा उडी नै आस्तिलु पूरा बुलाटिया बढ़िया लागुची हम धन हरिका उडी रिव्यू नै जवा किमती लागिला रे किमती लागिला बढ़िया लागिला तो पूरा माने टेस्ट ओके खाइछो पूरा पेट पूरा खाइछो तो हैं ठीक अछि रेडी पूरा हम समस्त पूरा खाइ दी भल से।